2010 ମସିହା ଅଗଷ୍ଟ ମାସ 20 ତାରିଖ ସେ ଦିନଟି ମୋ ଜୀବନରେ ସବୁଠାରୁ ଯନ୍ତ୍ରଣାଦାୟକ ଦିନ ଥିଲା। ସକାଳୁ ସକାଳୁ ସବୁକିଛି ଠିକ୍ ଚାଲିଥାଏ। ବାପା ଓ ମୁଁ ଦୁହେଁ ବାହାରି ଗଲୁ ବିଲକୁ କାମ କରିବା ପାଇଁ। ବିଲରୁ କାମ ସାରି ଫେରିଲୁ। ସବୁଦିନ କାମ ସାରି ଫେରିବା ପରେ ମୁଁ ପୋଖରୀକୁ ହଳ ଗାଧୋଇବା ପାଇଁ ନେଇଯାଏ। ହେଲେ ସେଦିନ ଈଶ୍ୱରଙ୍କର ଇଚ୍ଛା କିଛି ଅଲଗା ଥିଲା। ମୁଁ କହିଲି, ବାପା ଆଜି ତୁମେ ହଳ ନେଇଯାଅ ଗାଧୋଇବା ପାଇଁ। ସେ ହଳଙ୍କୁ ଗାଧୋଇବା ପାଇଁ ପୋଖରୀକୁ ନେଇଗଲେ। ମୁଁ ଗାଧୋଇ ସାରି ଆସି ଖାଆପିଅ କଲି। ମୁଁ ଖାଇସାରି ଟିକିଏ ଏପଟ ସେପଟ ହେଉଥାଏ। ବୋଉ କହିଲା, ବାପା ଏତେବେଳକୁ ଫେରି ଆସିବା କଥା, ଏତେ ଲେଟ୍ କାହିଁକି ହେଉଛି। ମୁଁ କ୍ରୋଧିତ ହୋଇ କହିଲି, ସେ ଆସିବେନି, ତୁ କାହିଁକି ବ୍ୟସ୍ତ ହେଉଛୁ। କ୍ରୋଧରେ କହିଦେଲି ସିନା, ହେଲେ ମୋ ମନ ବି ଅସ୍ଥିର ହେଉଥାଏ। ପୁଣି ଥରେ ବୋଉ କହିଲା, ଟିକେ ଦେଖିଆସ। ତାପରେ ମୁଁ ବାହାରି ଯାଇଥିଲି ଦେଖିବା ପାଇଁ। ଦେଖିଲି ସେ କେଉଁଠାରେ ଦିଶୁନାହାନ୍ତି। ବାପାଙ୍କୁ ଡାକିବାକୁ ଲାଗିଲେ, ବାପା ବାପା ବାପା, ହେଲେ କିଛି ଉତ୍ତର ଆସିନଥିଲା। ଏଣେ ମନରେ ମୋର ଭୟର ଲହରି ଖେଳି ଯାଉଥାଏ। ପାଣିରେ ପୂର୍ଣ୍ଣ ହୋଇଥିବା ସେ ବିଶାଳ କାୟ ପୋଖରୀକୁ କରୁଣ ନୟନରେ ଚାହିଁ ଚାହିଁ ନିରାଶ ହୋଇ ଫେରିବାକୁ ହେଲା। ମୁଁ ଏକା ଫେରିବାର ଦେଖି ସମସ୍ତଙ୍କ ମନରେ ଭୟର ଲହରି ଖେଳି ଯାଇଥିଲା। ପୁଣି ଗ୍ରାମବାସୀଙ୍କୁ ସାଥିରେ ନେଇ ବାହାରି ଗଲି ଖୋଜିବା ପାଇଁ। ସମୟ ପ୍ରାୟ ଗୋଟେ ହେବ। କିଛି ସମୟ ଖୋଜାଖୋଜି କରିବା ପରେ ବାପା ହଳଙ୍କୁ ଉଡ଼ାଉଥିବା ସେଇ ପାଞ୍ଚଣଟି ଜଣେ ଗ୍ରାମବାସୀଙ୍କ ହାତରେ ଲାଗିଥିଲା। ତାପରେ ସମସ୍ତଙ୍କ ସନ୍ଦେହ ବଢ଼ି ଯାଇଥିଲା। ବୋଧହୁଏ ପୋଖରୀ ଭିତରେ ବୁଡ଼ି ଯାଇଛନ୍ତି। 7-8 ଏକର ବ୍ୟାପି ସେଇ ବିଶାଳ ପୋଖରୀରେ ପାଣି ବି କମ୍ ନଥାଏ। ପାଣି ପ୍ରାୟ 8-10 ଫୁଟ ହେବ। ଦେଖିଲେ ଭୟ ଲାଗିଥାଏ। ପୋଖରୀର ପାଣି ସଙ୍ଗେ ସଙ୍ଗେ ଖୋଲି ଦିଆଗଲା। ଦମକଳ ବାହିନୀକୁ ବି ଫୋନ୍ କରାଗଲା। ଦମକଳ ବାହିନୀ ଆସି ପହଞ୍ଚିଥିଲେ। ଦମକଳ ବାହିନୀ ଆଉ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ପ୍ରାୟ 5-6 ଘଣ୍ଟା ଚାଲିଲା ଅପରେସନ। ଏବେ ସମୟ ସରି ସରି ଯାଉଥାଏ। ଭୟରେ କମ୍ପୁଥାଏ ମୋ ଶରୀର। ଆମ ଗାଁର ପ୍ରତିଷ୍ଠିତ ଦେବୀ ସୁଳିଆ ଠାକୁରାଣୀଙ୍କୁ ମନେ ମନେ ମାଙ୍କୁ ସ୍ମରଣ କରି ଅଷ୍ଟପ୍ରହରୀ ଯାଚିଥାଏ। ଏଣେ ସୂର୍ଯ୍ୟ ଅସ୍ତ ହୋଇ ସନ୍ଧ୍ୟା ହୋଇବାକୁ ବସିଲାଣି। ମୋ ମନରେ ଆଶା ଥାଇ ବାପା ଫେରି ଆସିବେ। ଏପଟେ ଜଣେ ଗ୍ରାମବାସୀଙ୍କ ହାତରେ ଲାଗିଲା ବାପାଙ୍କର ଗାମୁଛା। ଗାମୁଛା ମିଳିବା ପରେ ସମସ୍ତେ ସନ୍ଦେହକୁ ସତ ବିଶ୍ୱାସ କରିବାକୁ ଲାଗିଲେ। ସୂର୍ଯ୍ୟ ଅସ୍ତ ହୋଇଗଲେ, ସନ୍ଧ୍ୟା ହୋଇଗଲା, ସମସ୍ତଙ୍କୁ ନିରାଶ ହୋଇ ଫେରିବାକୁ ହେଲା। ରାତି ହେଲା, ସମସ୍ତେ ନିଜ ନିଜ ଘରକୁ ଗଲେ। ସେଦିନ ରାତି ଥିଲା ଆମ ପାଇଁ କାଳ ରାତ୍ରି। କାନ୍ଦି କାନ୍ଦି ରାତ୍ରିର ଅନ୍ତ ଘଟିଲା, ସକାଳ ହେଲା। ପୁଣି ଗ୍ରାମବାସୀମାନେ ପୋଖରୀ ଭିତରେ ଖୋଜିବା ଆରମ୍ଭ କରିଦେଇଥିଲେ। ଅନେକ ସମୟ ଖୋଜିବା ପରେ ଅପେକ୍ଷାର ଅନ୍ତ ଘଟିଲା। ଆଉ ପୋଖରୀ ଭିତରୁ ବାହାରିଲା ବାପାଙ୍କ ଡେଡ୍ ବଡି, ମୃତଦେହ। ଜୀବନ୍ତ ବା ରହନ୍ତା କିପରି ଦୀର୍ଘ 24 ଘଣ୍ଟା ପାଣି ଭିତରେ ରହିବା ପରେ ଜୀବିତ ରହିବା କ'ଣ ସମ୍ଭବ? ବାପାଙ୍କ ମୃତଦେହ ଦେଖିଲେ ଯେମିତି ଲାଗୁଥିଲା ସମ୍ପୂର୍ଣ୍ଣ ତାଜା ଅଛି, କିଛି ବି କ୍ଷୟକ୍ଷତି ହୋଇନଥାଏ, କେବଳ ଆଖି 2 ପେଜୁଆ ପେଜୁଆ ହୋଇଯାଇଥାଏ। ବାପାଙ୍କ ମୃତଦେହକୁ ଦେଖି ମୋର ଶରୀର ପ୍ରାଣବିହୀନ ହୋଇଗଲା। ଚତୁର୍ଦ୍ଦିଗ ଅନ୍ଧକାର ଦେଖାଗଲା। ଭୟରେ ମୋ ଦେହ କମ୍ପିବାକୁ ଲାଗିଲା, ମୁଣ୍ଡ ଘୂରାଇ ଦେଉଥାଏ।
ବୋ କଥା ବା କହିବି କ'ଣ, ତାର ଦୁଃଖ କେମିତି ବା ବର୍ଣ୍ଣନା କରିପାରିବି। ସେତିକିରେ ସରିନଥିଲା, ପୁଣି ସେଇ ମୃତ ଦେହ ଶରୀରକୁ ପୋଷ୍ଟମର୍ଟମ ପାଇଁ ନିଆଗଲା। ଗଲେ ତ ସେମିତି, ହେଲେ ଫେରିଲା ବେଳକୁ ବ୍ୟାଗ କରାଯାଇଥିଲା। ବ୍ୟାଗ ଖୋଲି ଦେଖେ ତ ଓଃ, କି କରୁଣାମୟ ଦୃଶ୍ୟ, କି ଭୟଙ୍କର ଦୃଶ୍ୟ। ଜୀବନରେ ପ୍ରଥମ ଥର ଏମିତି ଦୃଶ୍ୟ ଦେଖୁଥାଏ। ପୁଣି ନିଜ ବାପାଙ୍କୁ ଏମିତି ଦୃଶ୍ୟରେ ଦେଖି ମୁଣ୍ଡ ଘୁରେଇ ଦେଉଥାଏ। ସବୁକିଛି ପଛରେ ପକାଇ ଦେଇ ଆରମ୍ଭ କରାଗଲା ଅନ୍ତିମ ସଂସ୍କାରର ପ୍ରକ୍ରିୟା। ମୋତେ ସେତେବେଳକୁ 18 ବର୍ଷ ବୟସ ହୋଇଥାଏ। ସାନ ଭାଇ ମୋ ଠାରୁ 2 ବର୍ଷ ସାନ, ଭଉଣୀ ହୋଇଥାଏ 10 ବର୍ଷର। ବାପାଙ୍କର କ୍ରିୟାକର୍ମ ମୋତେ ହିଁ କରିବାକୁ ପଡ଼ିଲା। ଆଖିର ଲୁହକୁ ଓଠରେ ପିଇ କୋହକୁ ହୃଦୟରେ ଚାପି ରଖି ବାହାରି ପଡ଼ିଲି ଅନ୍ତିମ ସଂସ୍କାର କରିବା ପାଇଁ। ଶକ୍ତ କାଠର ଜୁଇ ଉପରେ ବାପାଙ୍କର କୋମଳ ହୃଦୟକୁ ରଖି ଦିଆଗଲା। ଜୁଇ ଚାରିକରେ 7 ଘେରା ବୁଲି ବାପାଙ୍କୁ ଶେଷ ଦର୍ଶନ କରି ଯେତେ ସ୍ମୃତି ଯେତେ ଭଲ ପାଇବା ସବୁକୁ ପଛରେ ପକାଇ ମନରେ ସାହସ ରଖି ବାପାଙ୍କୁ ଅନ୍ତିମ ପ୍ରଣାମ କଲି। ଅନ୍ତିମ ଦର୍ଶନ କରି ମୁଖାଗ୍ନି ଦେଲି। କିଛି କ୍ଷଣ ମଧ୍ୟରେ ସବୁ ଧୂଳି ସତ ହୋଇଗଲା। ଆମ ସାଥିରେ ଥିବା ବାପାଙ୍କର ସେଇ ସମୟ, ଭଲ ପାଇବା, ବାପାଙ୍କର ସ୍ନେହ, କିଛି କ୍ଷଣ ମଧ୍ୟରେ ମୁଠାଏ ପାଉଁଶରେ ପରିବର୍ତ୍ତନ ହୋଇଗଲା। ସବୁଦିନ ପାଇଁ ସରିଯାଇଥିଲା ଆମ ପରିବାରର ହୁସ ହସ ଖୁସି, ଲିଭି ଯାଇଥିଲା ଆମ ଉଠରୁ ହସ। ଆମେ ହରାଇଥିଲୁ ସବୁଦିନ ପାଇଁ ବାପାଙ୍କୁ। ସେଇଠି ସରିଥିଲା ଗୋଟାଏ ଅଧ୍ୟାୟ। ଆଉ ଆମ ଗାଁର ପ୍ରତିଷ୍ଠିତ ଦେବୀ ସୋଳିଆ ଠାକୁରାଣୀ, ତାଙ୍କୁ ଯାଚିଥିଲି ଅଷ୍ଟପହରେ, କିଛି ବି ଫଳ ହେଲା ନାହିଁ। ଲୋକେ କୁହନ୍ତି ସେ କୁଆଡ଼େ ପ୍ରତିଷ୍ଠିତ ଦେବୀ, ଡାକିଲେ ଶୁଣନ୍ତି, ହେଲେ ମୋର ସେମିତି କିଛି ହେଲା ନାହିଁ। ସେଇଦିନ ଠାରୁ ମୁଁ କୌଣସି ଦେବାଦେବୀଙ୍କୁ କିଛି ମାଗି ନାହିଁ, କି କାହାକୁ କିଛି ଯାଚି ନାହିଁ। ଆଜି ବି ସେଇ ସମୟ ମନେ ପଡ଼ିଲେ ଆଖିର ଲୁହ ବୋଲ ମାନେନି, ହୃଦୟରେ କୋହ ଉଠେ। ସେଇ ଭଳିଆ ଦୃଶ୍ୟ ଜୀବନରେ ପ୍ରଥମ ଥର ଦେଖିଥିଲି। ଏଇ ଘଟଣାଟି ମୋ ଜୀବନରେ ଗୋଟିଏ ଜୀବନ୍ତ କାହାଣୀ ହୋଇ ରହିଗଲା, ରହିଥିବ ମଧ୍ୟ ଯେଉଁ ପର୍ଯ୍ୟନ୍ତ ମୋ ଶରୀରରେ ପ୍ରାଣ ଥିବ। ଏଇ ହିଁ ଥିଲା ମୋ ଜୀବନରେ ଏକ ଦୁଃଖଦାୟକ ସତ୍ୟ ଘଟଣା। ଯଦି ଆପଣଙ୍କ ସାଙ୍ଗରେ କିଛି ସେହିପରି ହୋଇଛି କମେଣ୍ଟ କରି କୁହନ୍ତୁ ନା, କିଛି ଦୁଃଖ ହାଲକା ହୋଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।